ନମସ୍କାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭ୍କୁ ପୁଣିଥରେ ସ୍ୱାଗତ ମୁଁ କୁଷ୍ମିତା ତେବେ ମୁଁ ଯେମିତି କହିଥିଲି ଆଜି କିଛି ନୂଆ ବିଷୟବସ୍ତୁ ଆଜିର ବିଷୟବସ୍ତୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଶିକ୍ଷାବୃତ୍ତି ଚାକିରି ଆଉ ତା ସହିତ ବାଣିଜ୍ୟକୁ ନେଇ ଆମେ ଚଳିତ ସପ୍ତାହରେ ଆଲୋଚନା କରୁଛୁ ତେବେ ଆଜିର ବିଷୟବସ୍ତୁ ହେଉଛି ପ୍ରତିଯୋଗିତା ଓ ପରୀକ୍ଷା ତେବେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସମସ୍ତେ ଚାହାନ୍ତି ସଫଳତା ପାଇବା ପାଇଁ କିନ୍ତୁ ସମସ୍ତେ ସଫଳତା ପାଇପାରନ୍ତିନି କେଉଁଠି ଅସୁବିଧା ରହିଥାଏ କ'ଣ ପ୍ରତିକାର ରହିଛି ତା'ର ସେ ବିଷୟରେ ଆଲୋଚନା କରିବା ଆଉ ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଜ୍ୟୋତିବି ଡକ୍ଟର ରାଜକିଶୋର ପାଣି ଅଛନ୍ତି ସେ ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ ଆଉ ତା ସହିତ ଆପଣମାନେ ମଧ୍ୟ ଆଜିର ଟପିକ୍କୁ ନେଇକି ଯାହା ବି ପ୍ରଶ୍ନ ରହିଛି ପ୍ରଶ୍ନ ରଖିପାରିବେ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଆମ ନମ୍ବର ତା ସହିତ ଜୁମ୍ ଆଇଡ଼ି ମଧ୍ୟ ଫ୍ଲାସ୍ ହେଉଛି ଜୁମ୍ ମାଧ୍ୟମରେ ଆପଣ କନେକ୍ଟେଡ୍ ହୋଇପାରିବେ ଆଉ ତା ସହିତ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ ସାର୍ ଯେମିତିକି ଆମେ ପ୍ରତିଥର ଆଲୋଚନା କରିଥାଉ ପ୍ରଥମ ପ୍ରଶ୍ନ ସମାନ ହୋଇଥାଏ କି କେଉଁ ହାଉସ୍ରୁ ଆମେ ଜାଣିପାରିବା ତେବେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା ପ୍ରତିଯୋଗିତା ଓ ପରୀକ୍ଷା ଏସବୁ ବହୁତ ଗୁରୁତ୍ୱ ରଖିଥାଏ ସମସ୍ତଙ୍କ ଜୀବନରେ କାହିଁକିନା ସମସ୍ତେ ଚାହାନ୍ତି ପରୀକ୍ଷାରେ ସଫଳତା ପାଇବା ପାଇଁ ତେବେ ଏ ଦିଗରେ କେଉଁ ହାଉସ୍ ଉପରେ ଧ୍ୟାନ ଦେବା ଆବଶ୍ୟକ ଆଜ୍ଞା ଶିକ୍ଷାରେ ଯେତେବେଳେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ସେଥିପାଇଁ କମ୍ପିଟିସନ୍ ହାଉସ୍ ହେଉଛି ସିକ୍ସଥ ହାଉସ୍ ସିକ୍ସଥ ହାଉସ୍ରେ ଯଦି ଆପଣ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ କମ୍ପିଟିସନ୍ ପାଇଁ ଯାଇପାରିବେ ତାପରେ ମଧ୍ୟ ଦେଖାଯିବ ଆପଣଙ୍କର ଫିଫ୍ଥ ହାଉସ୍ ଏଜୁକେସନ୍ ହାଉସ୍ରୁ ସିକ୍ସଥ ହାଉସ୍ ଯେଉଁଟାକି ଆପଣଙ୍କର ଟେନ୍ଥ ହାଉସ୍ ଆପଣଙ୍କର ଫୋର୍ଥ ହାଉସ୍ ଏଜୁକେସନ୍ ହାଉସ୍ ମଧ୍ୟ ଫୋର୍ଥ ହାଉସ୍ରୁ ସିକ୍ସଥ ହାଉସ୍ ଯେଉଁଟାକି ଭାଗ୍ୟସ୍ଥାନ ଏଇଠୁ ଆମେ ଦେଖିବା ଯଦି ଆପଣଙ୍କର ଏଇ ହାଉସ୍ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ପ୍ରତିଯୋଗିତା ପରୀକ୍ଷାରେ ସକ୍ସେସ୍ ନିହାତି ହେବେ ଆଜ୍ଞା ତେବେ କଲର୍ ଅଛନ୍ତି ଆମ ସହିତ ପ୍ରଥମ କଲର୍ ଆଜିର ଖୋର୍ଦ୍ଧାର ସ୍ନେହଲତା ମ୍ୟାଡ଼ାମ୍ ମ୍ୟାଡ଼ାମ୍ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ଆଉ ତା ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଓ ସମୟ କହିବେ ଆଜ୍ଞା ମୁଁ ପୁଅ ବିଷୟରେ ଜଣାଇବାକୁ ଚାହୁଁଛି ଆଜ୍ଞା କୁହନ୍ତୁ ଖୋର୍ଦ୍ଧାରୁ କହୁଥିଲି ତା ଜନ୍ମ ହେଉଛି ମେ 22 2009 ଶୁକ୍ରବାର 6:10 ସନ୍ଧ୍ୟା 6:10 ଓକେ କ'ଣ କେମିତି ପାଠ ପଢାପଢି କରିବ କ'ଣ ଆଜ୍ଞା ଆଜ୍ଞା ହରୋସ୍କୋପ୍ ଦେଖିବା ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର ସିକ୍ସଥ ହାଉସ୍ରେ ଉଚ୍ଚ ଅବସ୍ଥାରେ ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି ବହୁତ ଭଲ ଆଜ୍ଞା ଜାତକ ବହୁତ ଭଲ ହରୋସ୍କୋପ୍ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବ ପିଲାର ବର୍ତ୍ତମାନ ସମୟ ଯାହା ଚାଲିଛି ଶୁକ୍ର ଦଶାରେ ରାହୁରେ ଚନ୍ଦ୍ର ଚାଲିଛି ବର୍ତ୍ତମାନ ଚନ୍ଦ୍ର ଟିକେ ଦୁର୍ବଳ ଅଛି ମେଷ ରାଶି ଆପଣଙ୍କର ଅଶ୍ୱିନୀ ମେଷ 1/1 ସେଥିପାଇଁ ଟିକେ ଅସ୍ଥିରତା ରହିବ ଟିକେ ରାଗିଯିବ ପିଲା ଟିକେ ଅଧିକା ଟିକେ ଏଗ୍ରେସିଭ୍ ସ୍ୱଭାବ ରହୁଛି କିନ୍ତୁ ପିଲାର ଫ୍ୟୁଚର୍ ବହୁତ ଭଲ ଅଛି କାହିଁକିନା ବୃହସ୍ପତି ଫିଫ୍ଥ ହାଉସ୍ରେ ଅଛି ବହୁତ ଭଲ ସମୟ ତା'ର 2020 November ପରେ ଆସିବ 30 November 2020 ପରେ ତା'ର ଆସିବ ବର୍ତ୍ତମାନ ଆପଣ ଗୋଟେ ପ୍ରତିକାର କରନ୍ତୁ ପ୍ରତ୍ୟେକ ବୁଧବାର ଦିନ 27 ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ ପିଲାର ନାମଗୋତ୍ରରେ ବହୁତ ଭଲ ରହିବ ତା'ର ଫ୍ୟୁଚର ଆଜ୍ଞା ତ ଯେମିତିକି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛୁ କନଫର୍ମେସନ୍ ପାଇଁ କେଉଁ ଡିଭିଜନାଲ୍ ଚାର୍ଟକୁ ଦେଖିବା ଆବଶ୍ୟକ ଆଜ୍ଞା ଯେତେବେଳେ ଆମେ ଦେଖୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେତେବେଳେ D1 ଚାର୍ଟର ସିକ୍ସଥ ହାଉସ୍କୁ ଦେଖିବା ତା ସହିତ ଆପଣଙ୍କର ଫିଫ୍ଥ ହାଉସ୍ର ସିକ୍ସଥ ହାଉସ୍ ମାନେ ଟେନ୍ଥ ହାଉସ୍କୁ ଦେଖିବା ଫୋର୍ଥ ହାଉସ୍ର ସିକ୍ସଥ ହାଉସ୍ ନାଇନ୍ଥ ହାଉସ୍କୁ ଦେଖିବା ଏଇ ସେମ୍ ଜିନିଷକୁ ଆମେ D24 ଚାର୍ଟରେ ମଧ୍ୟ ଦେଖିବା D24 ଚାର୍ଟରେ ସିକ୍ସଥ ହାଉସ୍ ତାପରେ ଆପଣଙ୍କର ଭାଗ୍ୟସ୍ଥାନ ଟେନ୍ଥ ହାଉସ୍କୁ ଦେଖିବା ଏହା ସହିତ ମଧ୍ୟ D9 ଚାର୍ଟ ନବାନ୍ସ କୁଣ୍ଡଳୀରେ ମଧ୍ୟ ଏ ସେମ୍ ଜିନିଷ ଆମେ ଦେଖିବା ସିକ୍ସଥ ହାଉସ୍ ତାପରେ ଆପଣଙ୍କର ନାଇନ୍ଥ ହାଉସ୍ ଟେନ୍ଥ ହାଉସ୍ ଯଦି ଦେଖିବା କେତେ ଷ୍ଟ୍ରଙ୍ଗ୍ ଅଛି ଦେଖିବା ଦେଖିକି କନଫର୍ମ ହୋଇପାରିବା ଯେ ପିଲା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ 100% ସକ୍ସେସ୍ ହେବ ଆଜ୍ଞା ତେବେ ପ୍ରତିଯୋଗିତା ପରୀକ୍ଷାରେ ଯିବା ପାଇଁ କେଉଁ ଗ୍ରହଗୁଡ଼ିକର ଆମେ କହିପାରିବା ଗୋଟେ ଇନ୍ଫ୍ଲୁଏନ୍ସ ପ୍ରଭାବ ପଡ଼ିବା ଆବଶ୍ୟକ ଆଜ୍ଞା ପ୍ରତିଯୋଗିତା ପରୀକ୍ଷା ପାଇଁ ଇନିସିଆଲି ଆପଣଙ୍କୁ ପ୍ରଥମେ ଚନ୍ଦ୍ରର ପୋଜିସନ୍ ଭଲ ରହିବା ଦରକାର ଚନ୍ଦ୍ରର ହିଁ ଆପଣଙ୍କର ଯଦି ବହୁତ ଭଲ କଣ୍ଡିସନ୍ ରହିବ କାହିଁକିନା ସ୍ଥିରତା ହିଁ ରହିଲେ ପିଲା ପାଠ ପଢ଼ିବ ସକ୍ସେସ୍ ହେବ ଯଦି ସ୍ଥିରତା ନାହିଁ ତାହେଲେ ସେ ଫ୍ଲକ୍ଚୁଏସନ୍ ତା'ର ଅଧିକା ବଢ଼ିବ ଚନ୍ଦ୍ର ହେଉଛି ଇନିସିଆଲି ଆପଣ ଦେଖିବାକୁ ପଡ଼ିବ ତାପରେ ବୁଧ ଆପଣ କେତେ ପାଠ ପଢ଼ୁଛନ୍ତି କେତେ ରିଟେନ୍ କରୁଛନ୍ତି ଏଥିପାଇଁ ବୁଧ ବୃହସ୍ପତିକୁ ଦେଖିବା ଏହା ସହିତ ଆପଣଙ୍କ ହରୋସ୍କୋପ୍ରେ ସିକ୍ସଥ ହାଉସ୍କୁ ଦେଖିବା ସିକ୍ସଥ ହାଉସ୍ର ଲର୍ଡ଼କୁ ଦେଖିବା ଏସବୁ ପ୍ଲାନେଟ୍କୁ ଆପଣ ଦେଖିଲା ପରେ କନଫର୍ମ ହେବେ କି ଆପଣ କେମିତି କ'ଣ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ହେବେ ଆଜ୍ଞା ତେବେ ଅନେକ କ୍ଷେତ୍ରରେ ଦେଖାଯାଏ ପିଲା ପରୀକ୍ଷା ଅନେକ ଥର ଦେଇଥାନ୍ତି ତଥାପି ସଫଳତା ପାଆନ୍ତିନି ସେଥିପାଇଁ କେଉଁଠି ନା କେଉଁଠି ଗୋଟେ ଫ୍ରଷ୍ଟ୍ରେସନ୍ ଆସେ ମାନସିକ ଅବସାଦ ସେମାନେ ପଳାନ୍ତି ତା'ର କାରଣ କ'ଣ ଆଜ୍ଞା ଫ୍ରଷ୍ଟ୍ରେସନ୍ ପାଇଁ ଆପଣଙ୍କର ପ୍ରଥମେ ଚନ୍ଦ୍ର ଆପଣଙ୍କର ଜାତକରେ ଦୁର୍ବଳ ଯଦି ରହିବ ଫ୍ରଷ୍ଟ୍ରେସନ୍ ବଢ଼ିଥାଏ
ସ୍ପେସିଆଲି ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ର ହାଉସ୍ ସିକ୍ସଥ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି ଦେଖିବା। ଯଦି ସିକ୍ସଥ ହାଉସ୍ ଷ୍ଟ୍ରଙ୍ଗ ନାହିଁ, ସିକ୍ସଥ ହାଉସ୍ରେ କୌଣସି ମେଲିଫିକ୍ ପ୍ଲାନେଟ୍ ଅଛନ୍ତି, ଅଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, କି ଆପଣଙ୍କର କୌଣସି ବକ୍ରି ଗ୍ରହର ପ୍ରଭାବ ରହୁଛି, ଯାହା କାରଣରୁ ଗୋଟେ ପିଲା ବହୁତ ସମୟ ପର୍ଯ୍ୟନ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଟ୍ରାଏ କରି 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 ଫ୍ରଷ୍ଟ୍ରେଟ୍ ହୋଇଯାଏ, ଯେଉଁଥିପାଇଁ କି ଚନ୍ଦ୍ର ଦୁର୍ବଳ ହିଁ ଅଧିକା ତା'ର ରହିଥାଏ, ସେଥିପାଇଁ ଫ୍ରଷ୍ଟ୍ରେସନ୍ ଆଣିକି ସେ ଯାଏ କି ଡିପ୍ରେସନ୍ର ଶିକାର ହୋଇଥାଏ। ଆଜ୍ଞା, କନ୍ଧମାଳରୁ ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆଉ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ? ଆଜ୍ଞା କୁହନ୍ତୁ। ଆଜି କ'ଣ ଅଛି ଟପିକ୍ଟା ଜାଣିପାରିଲି ତ? ଆଜ୍ଞା, ପ୍ରଶ୍ନ ଅଛି ଯେ ତାର କଣ ତାର ଫ୍ୟୁଚରଟା ହବ, ସେ କଣ ଏଙ୍ଗେଜମେଣ୍ଟ କେମିତି କଣ ହବ, କୋଉଠି ତାର କୋଉ ଲାଇନରେ ତା ପାଇଁ ଅଛି ଟିକେ। ଠିକ୍ ଅଛି, ଠିକ୍ ଅଛି ସାର୍। ହରୋସ୍କୋପ୍ ଦେଖିବା। ହରୋସ୍କୋପ୍ରେ ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଫିଫ୍ଥ ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜେକ୍ଟ ରହୁଛି, ଗୋଟେ ଅମାବାସ୍ୟାର ଯୋଗ ରହୁଛି, ମାନସିକ ଅସ୍ଥିରତାର ଯୋଗ ରହୁଛି। ବିଛା ରାଶି ଆପଣଙ୍କ ଜାତକରେ ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। ହରୋସ୍କୋପ୍ରେ ବର୍ତ୍ତମାନ ଶୁକ୍ରରେ ଚନ୍ଦ୍ର ଅନ୍ତର୍ଦ୍ଦଶା ଚାଲିଛି, ଯେଉଁଟାକି 2020 ଅଗଷ୍ଟ 18 ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ବହୁତ ଭଲ ଆସିବ। ଏଜୁକେସନ୍ ଆପଣଙ୍କର ଯାହା ବି ଆପଣ ଜବ୍ କରୁଛନ୍ତି, ଆପଣଙ୍କ ପ୍ରଫେସନାଲି ବହୁତ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ମ୍ୟାରେଜ୍ ପାଇଁ ଯଦି ଦେଖିବା 2021 ଅଗଷ୍ଟ ପରେ ପରେ, ଆପଣଙ୍କର 12 ଅଗଷ୍ଟ 2021 ପରେ ପରେ ମ୍ୟାରେଜ୍ ରିଲେସନ୍ସିପ୍ ପାଇଁ ବହୁତ ଭଲ ସମୟ ଆସିବ। ମ୍ୟାରେଜ୍ ମଧ୍ୟ କରିପାରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଆଜ୍ଞା, ଭୁବନେଶ୍ୱର ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କର ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ସାର୍ ନମସ୍କାର। ସାର୍ ମୁଁ ଭୁବନେଶ୍ୱର କହୁଥିଲି। ମୋର ଡେଟ୍ ଅଫ୍ ବାର୍ଥ 1999। ଆଜ୍ଞା, ତାରିଖ କୁହନ୍ତୁ। ବୋଲି 1999। ଆଜ୍ଞା, ଏପ୍ରିଲ ମାସ। ଆଜ୍ଞା, ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଆଳି, 4:00 ବେଳେ। ସକାଳ 4:00 କି ସନ୍ଧ୍ୟା 4:00? ମାନେ ଆମର ଦ୍ୱିପହର ଯୋଉ 4:00। ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍। ସାର୍ ଆକ୍ଚୁଆଲି ମୋର ଗୋଟା ଜବ୍ ପାଇଁ ପ୍ରିପାରେସନ ହେଉଛି, ତ ସେଥିପାଇଁ ବୋଲେ କଣ ପ୍ରିପେୟାର ହଉଛନ୍ତି ସାର୍? କହିଲି ଜବ୍ ପାଇଁ ଗୋଟେ ଇଞ୍ଜିନିୟରିଂ ସରିଛି ବର୍ତ୍ତମାନ, 4:00 ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲି 4:00 ଡେଣ୍ଡଲରେ, ଆଉ ସେ କିଛି ଏପର୍ଯ୍ୟନ୍ତ ଆସିନି, ତ ସେଇପାଇଁ ବୋଲି ହବ କି ନାହିଁ ଜବ୍। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରୋସ୍କୋପ୍ ଦେଖିବା। ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଆପଣଙ୍କ ରାଶି ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2, ଆପଣଙ୍କର ଲଗ୍ନାଧିପତି ସୂର୍ଯ୍ୟ ଭାଗ୍ୟସ୍ଥାନରେ ଉଚ୍ଚ ଅଛି, କିନ୍ତୁ ଶନି ସହିତ କଞ୍ଜକ୍ସନ୍ କରୁଛି, ଶନି ସୂର୍ଯ୍ୟଙ୍କର ଯୋଗ ରହୁଛି, ଯେଉଁଟାକି ଟିକିଏ ଭାଗ୍ୟରେ ଆପଣଙ୍କୁ ଅସୁବିଧା ରହିବ। ଲେଟ୍ ଡ୍ୟୁରେସନ୍ ନେଉଛି ବର୍ତ୍ତମାନ ସମୟ, ରାହୁରେ ଶୁକ୍ରରେ ମଙ୍ଗଳ ଚାଲିଛି, ଆପଣଙ୍କର ଟିକେ ଏତେ ବି ଖରାପ ସମୟ ନାହିଁ, କିନ୍ତୁ ଲେଟ୍ ଡ୍ୟୁରେସନ୍ ନେଉଛି ବର୍ତ୍ତମାନ। ଆପଣଙ୍କର ଜବ୍ 2022 ଜାନୁଆରୀରେ ବର୍ତ୍ତମାନ 19 ଜାନୁଆରୀ 2022 ପରେ ପରେ ବହୁତ ଭଲ ଜବ୍ ଆସିବ, ସେ ସମୟ ଆପଣଙ୍କ ପାଇଁ ଭଲ ରହିବ। ଟିକେ ଲେଟ୍ ରହୁଛି, ଆପଣ ଗୋଟେ କାମ କରନ୍ତୁ, ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଆପଣ ଓଂ ଖାଂ ଖିଂ ଖଂ ସହ ଶନିଶ୍ୱର ନାମେ ମନ୍ତ୍ରକୁ ଜପ କରନ୍ତୁ, କିଛି ଆପଣ ଦାନ କରନ୍ତୁ, ଛୋଟା କି ଭିକାରୀଙ୍କୁ ଦାନ କରନ୍ତୁ, ଆପଣ ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କ ପାଇଁ। ଆଜ୍ଞା, ଭଞ୍ଜନଗର ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ତା ସହିତ ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ଜନ୍ମ ତାରିଖ 2002। ଆଜ୍ଞା, ଏପ୍ରିଲ 14। ଆଜ୍ଞା, କୁହନ୍ତୁ ସମୟ। ସମୟ 11:30 ରାତ୍ର। ଓକେ, ସ୍ଥାନ? ସ୍ଥାନ ଭଞ୍ଜନଗର। ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି। ମୋ +2 ରିଜଲ୍ଟ ଦେଇଛି, କ'ଣ ହବ ପରୀକ୍ଷା ଦେଇଛି, ସେ ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍। ସମୟ ଠିକ କହିଲେ ଆଉ ଥରେ ସାର୍? ସମୟଟା କୁହନ୍ତୁ ଆଉ ଥରେ। 11:30।
ଦିନ ନା ରାତି? ରାତି। ରାତ୍ର। ପ୍ଲେସ୍ କୁହନ୍ତୁ। ମଞ୍ଜନଗର। ହ୍ୟାଲୋ ସାର୍। ଆଜ୍ଞା ପ୍ଲେସ୍ କୁହନ୍ତୁ, ଭଞ୍ଜନଗର ତ? ହଁ ସାର୍। ଆଜ୍ଞା ପ୍ରଶ୍ନ କୁହନ୍ତୁ। ସାର୍ ପ୍ଲସ୍ ଟୁ ମୁଁ ଏକ୍ଜାମ୍ ଦେଇଛି, ସେ ବିଷୟରେ ଜାଣିବାକୁ ଚାହୁଁଥିଲି କ'ଣ ହବ। আচ্ছা আচ্ছা ঠিক আছে আজ্ঞা, হরোস্কোপ দেখবা আপনার হরোস্কোপ বহুত ভালো আছে। ধনু লগ্ন আপনার লগ্নাধিপতি বৃহস্পতি সেভেন্থ হাউস রয়েছে, বহুত ভালো ইন্ডিভিজুয়াল আপনার। আপনার রাশি মেষ রাশি, আপনার ভরণী মেষ 2/1 আপনার জাতকরে বহুত ভালো যোগ আছে। বর্তমান চন্দ্রের শনি চলছে, টিকি এত ভালো না। 2020 9 অগস্ট রু বহুত ভালো আসছে আপনার, বহুত ভালো সময় চলব। এক্সাম বহুত ভালো হব, কাহিঁকি না বুধর সময় আসব, 10th হাউস লর্ড বুধ। আপনার এজুকেশন রিলেটেড প্ল্যানেট সি বুধর পজিশন বহু ভালো আছে, নবাংশে মিথুন রাশির পজিশন রাখুছি বুধ, বহু ভালো আছে। আপনার যা বি এক্সাম দিয়েছেন বহু ভালো রেজল্ট আপনার আসব, কিছু অসুবিধা নেই, ফিউচর ভালো আছে আপনার। তো যেমিকি আমি কম্পিটিটিভ এক্সামু নিয়ে আলোচনা করছু, কোণ এমিতি জাতকরে রাজযোগ রহলে 100% সকসেস হব বলে আমি ভাবে। ওকে আজ জন কলর অনেক প্রশ্ন পূর্ব কলটি নিয়ে ভঞ্জনগর রাকেশ বাবু আজ্ঞা স্বাগত জনাবি কার্যক্রম কু, কোণ প্রশ্ন রয়েছে রাখবে, আপনার প্রশ্ন সহ জন্ম তারিখ স্থান সময় কবে। হ্যালো, হ্যাঁ হ্যালো, আজ্ঞা কুহতু। আজ্ঞা নমস্কার। আজ্ঞা আজ্ঞা রাকেশ কুমার সেঠি। আজ্ঞা কুহতু। আজ্ঞা সে টিকে মানে পড়াপড়ি টিকে ধ্যান দৌনি, আর তাঁর জন্ম তারিখটা ଠିକ ଅଛି, ପ୍ରଶ୍ନ କୁହନ୍ତୁ ସାର୍। ସାର୍ ପିଲା ପାଠ ପଢ଼ାପଢ଼ି ଟିକେ ଧ୍ୟାନ ଦେଉନି। ଆଜ୍ଞା ହଁ ଠିକ ଅଛି ଠିକ ଅଛି। ଆଜ୍ଞା ହରୋସ୍କୋପ ଦେଖିବା, ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର 12th ହାଉସ୍ରେ ଅଛି, ଟିକେ ଅସ୍ଥିର ରହିବ ପିଲା ଟିକେ। ବର୍ତ୍ତମାନ ସମୟ ବୃହସ୍ପତିରେ ଶନି ଚାଲିଛି, 2020 ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ, ଆଗକୁ ସମୟ ବହୁତ ଭଲ ଆସିବ। ବୃହସ୍ପତିରେ ବୁଧ ଆସିବ, ବୃହସ୍ପତି ଜାତକରେ ଲଗ୍ନରେ ଉଚ୍ଚ ଅବସ୍ଥାରେ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି, ତ ସେଥିପାଇଁ ଟିକେ ପାଠପଢ଼ାରେ ଟିକେ ଅଧିକା କନ୍ସେନ୍ଟ୍ରେସନ୍ ରଖିବ ନାହିଁ, କିନ୍ତୁ ଯାହା ପଡ଼ିବ ମନେ ରଖିବ ବୁଧ ବହୁତ ଷ୍ଟ୍ରଙ୍ଗ୍ ଅଛି ହରୋସ୍କୋପରେ। ଆପଣଙ୍କର ବର୍ତ୍ତମାନ 13 ଅଗଷ୍ଟ 2020ରୁ ବହୁତ ଭଲ ଆସିବ। ବର୍ତ୍ତମାନ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଗୋଟେ ଆପଣ ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ ପିଲାଙ୍କୁ, ପିଲାର ଫ୍ୟୁଚର୍ ବହୁତ ଭଲ ଆସିବ, ବହୁତ ଭଲ ପଡ଼ିବ ମଧ୍ୟ। ଆଜ୍ଞା ତ ଯେମିତିକି ମୋ ପ୍ରଶ୍ନ ରହିଥିଲା, ଜାତକରେ କ'ଣ ଏମିତି ରାଜଯୋଗ ରହିଲେ ଜାଣିପାରିବା କି ଗୋଟେ ପିଲା ଯଦି କମ୍ପିଟେଟିଭ୍ ଏକ୍ସାମ୍ ଦେଉଛି, ଥରେ ହଉ ଦୁଇଥର ହଉ ବଟ୍ ସକ୍ସେସ୍ ହବ? ଆଜ୍ଞା ରାଜଯୋଗ ଯଦି ଆମେ ଦେଖିବା ହରୋସ୍କୋପରେ, କନଫର୍ମେସନ୍ ପାଇଁ ସବୁଠାରୁ ବହୁତ ଭଲ ରାଜଯୋଗ ହେଲା ଅସ୍ତ୍ରଯୋଗ। ଅସ୍ତ୍ରଯୋଗ ଅର୍ଥ ଆପଣଙ୍କର 6th ହାଉସ୍ର ଲର୍ଡ଼ ଯଦି କେନ୍ଦ୍ର ତ୍ରିକୋଣରେ ଲଗ୍ନ ଆପଣଙ୍କର 4th, 7th, 10th କିମ୍ବା ଲଗ୍ନ 5th, 9th ଯଦି 6th ହାଉସ୍ର ଲର୍ଡ଼ ଉଚ୍ଚ କିମ୍ବା ସୁଗ୍ରୀ ଅବସ୍ଥାରେ ରହିବ, ତାହେଲେ ଆପଣ କନଫର୍ମ ହୋଇଯିବେ, ଆପଣଙ୍କର 100% କମ୍ପିଟେଟିଭ୍ ଏକ୍ସାମ୍ରେ ଆପଣ ସକ୍ସେସ୍ ହେବେ। ଏହାପରେ ମଧ୍ୟ ଆପଣଙ୍କର ଏଜୁକେସନ୍ର କାରକଗ୍ରହ ବୃହସ୍ପତି ଆପଣଙ୍କର ହଂସ ମହାପୁରୁଷ ଯୋଗ ଯଦି କରୁଛି, ତାହେଲେ ବହୁତ ଭଲ। ଲଗ୍ନ କେନ୍ଦ୍ର ତ୍ରିକୋଣରେ ଯଦି ଆପଣଙ୍କର ଉଚ୍ଚ ସୁଗ୍ରୀ ଅବସ୍ଥାରେ ଅଛି ବୃହସ୍ପତି, ତାହେଲେ ବହୁତ ଭଲ ଅଛି, ଆପଣ ସକ୍ସେସ୍ ହେବେ। ବୁଧ ଆପଣଙ୍କର ଯଦି ଲଗ୍ନ କେନ୍ଦ୍ର ତ୍ରିକୋଣରେ ମଧ୍ୟ ଉଚ୍ଚ ସୁଗ୍ରୀ ଅବସ୍ଥାରେ ଅଛି, ତାହେଲେ ଆପଣଙ୍କର ଭଦ୍ର ମହାପୁରୁଷ ଯୋଗ ହେବ। ଏଇ କଣ୍ଡିସନ୍ ଯଦି ଆପଣ ହରୋସ୍କୋପରେ ଦେଖିବେ, ଏ ରାଜଯୋଗ ଯଦି ଆପଣ ଦେଖିବେ ସେମ୍ ଯଦି ଆପଣଙ୍କର ଅଛି, ଆପଣ 100% ସକ୍ସେସ୍ ହେବେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ଆଜ୍ଞା ତେବେ କ'ଣ ଯୋଗ ରହିଲେ ବିଳମ୍ବ ହୁଏ? ଆଜ୍ଞା ବିଳମ୍ବ ଯଦି ଆମେ ଦେଖିବା, ଯାହା ବି ପ୍ଲାନେଟ୍ ଆପଣଙ୍କର ଅଛନ୍ତି, ଯେମିତିକି ମୁଁ କହିଲି ଆପଣଙ୍କର 6th ହାଉସ୍ର ଲର୍ଡ଼ ଆପଣଙ୍କର ବକ୍ରି ଅବସ୍ଥାରେ ଅଛି କିମ୍ବା ବୃହସ୍ପତି ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ସେଠି ଆପଣ ବିଳମ୍ବର ଶିକାର ହେବେ। ଯାହା ବି ଆପଣ ଏକ୍ଜାମ୍ ଦେବେ ଲେଟ୍ ଡ୍ୟୁରେସନ୍ ହେବ, ଟିକେ ଆପଣ ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଲେଟ୍ ହୋଇଥାଏ। ଆଜ୍ଞା ଖୋର୍ଦ୍ଧାରୁ ଅଛନ୍ତି, କଲର୍ ଅଛନ୍ତି ଆମ ସହିତ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି, ଆପଣଙ୍କ ଜନ୍ମ ତାରିଖ ସ୍ଥାନ ସମୟ କହିବେ। ଆଜ୍ଞା ମୁଁ ମୋ ପୁଅର ଜାଣିବାକୁ ଚାହୁଁଛି। ଆଜ୍ଞା କୁହନ୍ତୁ। ନା ଶୁଭଜିତ ସତ୍ୟପ୍ରକାଶ। ଆଜ୍ଞା ତା ଜନ୍ମ ତାରିଖ ହଉଛି ମେ 22, 2009। ମେ 22? ଆଜ୍ଞା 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 ସମୟ କୁହନ୍ତୁ। ସନ୍ଧ୍ୟା 6:10। ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ।
କାଇଁ ପାଠ ପଢା ଟିକେ ହେନ ମନ ଦଉନି କଣ କେମିତି ଆଜ୍ଞା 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 ठीक अच्छे आज्ञा देखा हरस्कोप तुला लग्न लग्नाधिपति शुक्र हरस्कोप सिक्स हाउस अच्छी उच्च अवस्था अच्छी बहुत भल कंडीशन अच्छी किंतु जदि आम देखा राशि मेष राशि अश्विनी नक्षत्र मेष राशि वन बै वन हरस्कोप वर्तमान जहाँ समय चलती 2020 नवेम्बर पर्यंत टी एत भल समय ना आग को भल समय आसब बहुत भल पाठ पढ़ पिला सेमती किसी असुविधा नहीं शनि उच्च अवस्था अच्छी कैरियर बहुत स्ट्रंग अच्छी शनि जब्र कारक जदि जातक उच्च रवांशे तो बहुत भल जब कर ପିଲାର ବହୁତ ଭଲ ଫ୍ୟୁଚର ଅଛି କିଛି ଅସୁବିଧା ନାହିଁ ଫ୍ୟୁଚର ବହୁତ ଭଲ ଯିବ ଓକେ ଗଞ୍ଜାମରୁ ଆଉ ଜଣେ କଲର ଅଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ ଆଜ୍ଞା କୁହନ୍ତୁ ଆଜ୍ଞା ଝିଅର ଟିକେ ଭଲ ବିଷୟରେ ଟିକେ ପଚାରିଥିଲି ତ ଆଜ୍ଞା ଝିଅଙ୍କର କୁହନ୍ତୁ ଜନ୍ମ ତାରିଖ ସ୍ଥାନ ଆଉ ସମୟ 21 ଅକ୍ଟୋବର 2015 ଆଜ୍ଞା ଆଜ୍ଞା ଜନ୍ମସ୍ଥାନ ଭଞ୍ଜନଗର ବୁଧବାର ଆଜ୍ଞା ସମୟଟା କୁହନ୍ତୁ ସମୟ କୁହନ୍ତୁ ଦିନ କେତେଟା 10:15 ଆଜ୍ଞା ପ୍ରଶ୍ନ କୁହନ୍ତୁ ଆଜ୍ଞା ଝିଅ ଟିକେ ଦୁଷ୍ଟ ହଉଛି ଆଉ ତାର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି ସବୁବେଳେ ଆଜ୍ଞା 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 ହରସ୍କୋପ ଦେଖିବା ସାର୍ ଆପଣଙ୍କର ଲଗ୍ନ ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 10th ହାଉସ୍ରେ ଅଛି ବହୁତ ଭଲ ଯୋଗ କିନ୍ତୁ ଲଗ୍ନରେ ଶନିର ପୋଜିସନ୍ ନେଉଛି ବିଛା ରାଶିରେ ଆପଣଙ୍କର ମକର ରାଶି ରାଶି ଉତ୍ତରାଷଡ଼ା ନକ୍ଷତ୍ର ମକର ରାଶି ଯେତେବେଳେ ରାଶିଆଧିପତି ଶନି ଆପଣଙ୍କର ରାଶିଆଧିପତି ଶନି ଲଗ୍ନରେ ପୋଜିସନ୍ ରଖିବ ବିଛା ରାଶିରେ ଶତ୍ରୁ ରାଶିରେ ଶନିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ରକୁ ରହୁଛି ଟିକେ ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ ମୁଣ୍ଡବିନ୍ଧା ବି ରହିବ ସମୟ ସମୟରେ ଦେହ ଅସୁସ୍ଥ ରହିବ ବର୍ତ୍ତମାନ ଯାହା ସମୟ ଅଛି ଚନ୍ଦ୍ର ଦଶା ଚାଲିଛି ଚନ୍ଦ୍ରରେ ବୃହସ୍ପତି ଚାଲିଛି ଟିକେ ଦେହ ଟିକେ ଅସୁସ୍ଥ ରହିବ ବର୍ତ୍ତମାନ ଆଗକୁ ବର୍ତ୍ତମାନ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଲାଗିକି ରହିବ ତାପରେ ପରେ ବହୁତ ଭଲ ସମୟ ଆସିବ ପିଲାର ହରସ୍କୋପ ବହୁତ ଭଲ ଅଛି ପିଲା ମଧ୍ୟ ବହୁତ ଭଲ ପାଠ ପଢ଼ିବ ଟିକେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହୁଛି ଗୋଟେ ପ୍ରତିକାର ଆପଣ କରନ୍ତୁ ଆପଣ ତାକୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧାନ୍ତୁ ଟିକେ ବହୁତ ଭଲ ରହିବ ଛୋଟ ପାନ୍ନା 3 କ୍ୟାରେଟର୍ ପିନ୍ଧାନ୍ତୁ ବହୁତ ଭଲ ରହିବ ତାର ଫ୍ୟୁଚର ଆଜ୍ଞା ନୟାଗଡ଼ରୁ ଆଉ ଜଣେ କଲର୍ ଅଛନ୍ତି ଆମ ସହିତ କନେକ୍ଟେଡ଼୍ ହେଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ ହ୍ୟାଲୋ ଆଜ୍ଞା କୁହନ୍ତୁ ହଁ ଆକ୍ଚୁଆଲି ଜନ୍ମ ତାରିଖ ହେଲା 13/10/2004 ଆଜ୍ଞା ସମୟ ସମୟ ସନ୍ଧ୍ୟା 5:38 ଆଜ୍ଞା ସ୍ଥାନ କ'ଣ ରହିଥିଲା ଓରଗା ନୟାଗଡ଼ ଜିଲ୍ଲା ଓରଗା ଆଜ୍ଞା ପ୍ରଶ୍ନ ରଖନ୍ତୁ ପ୍ରଶ୍ନ ସେ 10th ପରୀକ୍ଷା ଦେଇଛି ତାର ରେଜଲ୍ଟ ବାହାରିଛି ସେ ପାସ୍ କରିଥିଲେ ମଧ୍ୟ ସେ ଆକ୍ଚୁଆଲି ଟିକେ ଡିପ୍ରେସ୍ ରହୁଛି ପାଠ ପଢିବା ପାଇଁ କ'ଣ ପାଇଁ କ'ଣ ତାର ଅସୁବିଧା ରହୁଛି ଆକ୍ଚୁଆଲି ସେଇଟା ଟିକେ ଜାଣିବା ପାଇଁ ମେନଲି ଚାହୁଁଛୁ ଆଜ୍ଞା ଆଜ୍ଞା ହରସ୍କୋପ ଦେଖିବା ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି 7th ହାଉସ୍ରେ ଅଛି ବହୁତ ଭଲ ପିଲା ଆଜ୍ଞା ବହୁତ ଭଲ ସ୍ୱଭାବ ରଖିବ କିନ୍ତୁ ଟିକେ ଅସ୍ଥିରତା ରହୁଛି କାହିଁକି ନା ପିଲା ଆପଣଙ୍କର ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ପୁରା ଅମାବାସ୍ୟାରେ ଜନ୍ମ ହୋଇଛନ୍ତି ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୃହସ୍ପତିର କଞ୍ଜକ୍ସନ୍ ହେଉଛି 4th ଆପଣଙ୍କର 7th ହାଉସ୍ରେ ଯେଉଁଥିପାଇଁ କି ଚନ୍ଦ୍ର ଅସ୍ତ ମଙ୍ଗଳ ଅସ୍ତ ବୁଧ ଅସ୍ତ ଅଛି ସେଥିପାଇଁ କନ୍ସେନ୍ଟ୍ରେସନ୍ର ଅଭାବ ରହୁଛି ଯଦି ଆପଣ ଏଜୁକେସନ୍ ବିଷୟରେ ଦେଖିବା ତାହେଲେ 5th ହାଉସ୍କୁ ଦେଖିବା 4th ହାଉସ୍କୁ ଦେଖିବା 5th ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ ଏବଂ ଚନ୍ଦ୍ର ଅସ୍ତ ଅଛନ୍ତି ସେଥିପାଇଁ ଆପଣ ଟିକେ କନ୍ସେନ୍ଟ୍ରେସନ୍ ଅଭାବ ରହୁଛି ପିଲା ଟିକେ ଅଧିକା ଟିକେ ଡର ରଖିବ ଭିତରେ ଆଉ ଟିକେ ଅସ୍ଥିରତା ରହିବ ଅଧିକ କାହିଁକିନା ଶନିର ଦୃଷ୍ଟି ଚନ୍ଦ୍ର ଉପରେ ପଡ଼ୁଛି ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧାନ୍ତୁ 6 କ୍ୟାରେଟ୍ର ସୋମବାର ଦିନ ବହୁତ ଭଲ ଆସିବ ତା'ର 2023 ଡିସେମ୍ବର ପରେ ପରେ ତାର ବହୁତ ଭଲ ସମୟ ଆସିବ ସେତେବେଳେ ତାର ଫ୍ୟୁଚର ବହୁତ ଭଲ ହେବ ନର୍ମାଲ ବର୍ତ୍ତମାନ ସମୟ ଏତେ ଖରାପ ନାହିଁ ନର୍ମାଲ ସମୟ ଅଛି ପ୍ରତିକାର କରନ୍ତୁ ବହୁତ ଭଲ ଆସିବ ଫ୍ୟୁଚର ଆଜ୍ଞା କେଉଁଝର ଜଣେ କଲର ଅଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ପ୍ରଶ୍ନ ସହିତ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ 1992 21 ମାର୍ଚ୍ଚ ମୋର ଜନ୍ମ ମୋର ଏମିତି ହଉଛି କି କିଛି ଗୁଡା ମାନେ ଗୋଟେ ଜିନିଷ ଭାବୁଥିବି ପୁଣି ଆଉ ଗୋଟେ ଜିନିଷ ଭାବି ଆସୁଛି ସାର୍ ସମୟ କୁହନ୍ତୁ ସମୟଟା କୁହନ୍ତୁ ସମୟ 7:30 ଦିନ ତ ପ୍ଲେସ୍ କୁହନ୍ତୁ ସାର୍ ଆଜ୍ଞା ପ୍ଲେସ୍ଟା କୁହନ୍ତୁ ଡେଟ୍ ଡେଟ୍ ଆଜ୍ଞା 21 ମାର୍ଚ୍ଚ ଆଜ୍ଞା ଆଜ୍ଞା ଜନ୍ମ ସ୍ଥାନ କୁହନ୍ତୁ ସ୍ଥାନ ଆଜ୍ଞା ଝାରଖଣ୍ଡ ଆଜ୍ଞା ଆଚ୍ଛା ଆଚ୍ଛା ଆଜ୍ଞା କୁହନ୍ତୁ ପ୍ରଶ୍ନ କୁହନ୍ତୁ
ମୋର କିଛି ମାନେ ଗୋଟେ ଚିନ୍ତା କରୁଥିବି ଗୋଟେ ଜିନିଷ, ପୁଣି ଆଉ ଗୋଟେ ଜିନିଷ ଚିନ୍ତା ଆସିଯାଏ। हरस्कोप देखिबा आपणकर लग्न मीन लग्न आपणकर राशि तुला राशि आपणकर स्वाति नक्षत्र तुला राशि बहुत भलो लोक आपण बहुत भलो इंडिविजुअल काहेकि ना स्वाति नक्षत्र आपणकर तुला राशि बहुत भलो जस्टिस आपण रखिबे न्यायवान लोक मध्ये रहिबे। बृहस्पति चंद्र वर्तमान चालछि लग्नाधिपति बृहस्पति सिक्स्थ हाउस रे बकरी हेकि अछि त वर्तमान आपणकर जहा काम हबो सब स्लो हबो टिके लेट ड्यूरेशन रहउछि जहा भी आपण करिबे आपणको प्रोफेशनल रिलेटेड किछि भी आपण जहाँ भी करुँचे फ्यूचर में आगे बढ़ाप से आपन को असुविधा होती बर्तमान बृहस्पति चंद्र चलती चंद्र एट हाउस अच्छी आपण को स्वास्थ्य आपण को साथ दबो ना बर्तमान समय आगे आसव 2021 अगस्ट पर 3 अगस्त 2021 आपण हेल्थ रिलेटेड बहुत भल आस बहुत भल समय आसो आपण आगक फ्यूचर बहुत भल अच्छी आपड़ गोटे प्रतिकार करूँ आपण रईट हैंडर लिटिल फिंगर गोटे पाना पिंधतु हेल्थ बहुत भल र्यूचर भल आस ଆଜ୍ଞା। ତ ଯେମିତିକି ଆଜି ତ ସମୟ ସରିଲାଣି, କିନ୍ତୁ ଶେଷ ପ୍ରଶ୍ନ ରଖିବି। ଯେଉଁ ଭାବେ ଆମେ ଆଲୋଚନା କରିଥିଲୁ କି କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ଯୋଗ ରହିଲେ 100% ସକ୍ସେସ୍ ମିଳେ, କ'ଣ ଯୋଗ ରହିଲେ ବିଳମ୍ବ ହୁଏ, କିନ୍ତୁ ଅନେକ ଲୋକ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ଲିୟର୍ ହିଁ କରିପାରନ୍ତିନି। ତେବେ ସେମିତି କିଛି ରହିଥାଏ କି ତାଙ୍କ ଇଏ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନୁହନ୍ତି ଟୋଟାଲି? ଆଜ୍ଞା, ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ଇଣ୍ଡିଭିଜୁଆଲ୍ ଟ୍ରାଏ କରୁଛନ୍ତି, ପ୍ରିପେୟାର୍ ହେଉଛନ୍ତି, ସେଥିପାଇଁ ଆପଣଙ୍କର ଜାତକରେ ସିକ୍ସଥ ହାଉସ୍ ଯଦି ୱିକ୍ ଅଛି ତାହେଲେ ଟ୍ରାଏ କଲେ ମଧ୍ୟ କିଛି ସକ୍ସେସ୍ ମିଳେ ନାହିଁ। ତାପରେ ମଧ୍ୟ ଦେଖିବା ଦରକାର ଆପଣଙ୍କର ବିଦ୍ୟା ବୁଦ୍ଧିର କାରକ ଗ୍ରହ ବୁଧ ଏବଂ ବୃହସ୍ପତି। ଯଦି ଜାତକରେ ବକ୍ରୀ ଅବସ୍ଥାରେ ଅଛନ୍ତି, ଅସ୍ତ ମଧ୍ୟ ଅଛନ୍ତି, ତାହେଲେ ଆପଣ ଠିକ୍ ଭାବରେ ପଢ଼ିପାରିନଥାନ୍ତି। ଯାହା ବି ପଢ଼ିଥାନ୍ତି ଅଧିକା ପରିଶ୍ରମ କଲେ ବି ମନେ ରହିନଥାଏ ଆପଣଙ୍କର। ଚନ୍ଦ୍ର ଯଦି ଆପଣଙ୍କର ଦୁର୍ବଳ ରହିବ ତାହେଲେ ଆପଣ କନ୍ସେଣ୍ଟ୍ରେସନ୍ ଅଭାବ ରଖିବେ, କାହିଁକିନା ପଢ଼ିବା ପାଇଁ ଆପଣ ବେଶୀ ସମୟ ଦେଇପାରିନଥାନ୍ତି, ଅସ୍ଥିର ସ୍ୱଭାବ ଆପଣଙ୍କର ରହେ। ସେଥିପାଇଁ ଏ କାରଣ ଯୋଗୁଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କଲେ ମଧ୍ୟ କୌଣସି ସକ୍ସେସ୍ ଆପଣଙ୍କୁ ମିଳିନଥାଏ। ଆଜ୍ଞା, ତେବେ ଆଜି କାର୍ଯ୍ୟକ୍ରମରେ ସମୟ ସରିଛି। ଯେଉଁମାନେ ଆମକୁ କଲ୍ କରିଛନ୍ତି ଆମ କଲର୍ମାନଙ୍କୁ ଆମେ ଧନ୍ୟବାଦ ଦେବା। ଅନେକ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ସେ ଆପଣଙ୍କୁ ବି ଆଜି ପାଇଁ ଧନ୍ୟବାଦ ଜଣାଇବା। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ସରିଛି, ଆସନ୍ତାକାଲି ପୁଣି ଥରେ ଆସିବା ଠିକ୍ ଏହି ସମୟରେ। ତ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।